25 ବର୍ଷର ସ୍ଥିର ବିଜେଡି ସରକାରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିଲାନି ନ୍ୟାୟ। ଏବେ ନୂଆ ସରକାର ଉପରେ ଲୋକଙ୍କ ଆସ୍ଥା ବଢ଼ିଛି। ରାଜ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବା ପାଇଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟ ମାଗିବା ସହ ପ୍ରଶାସନିକ ସ୍ତରରେ ଜୋରଦାର ଚାଲିଛି ପ୍ରକ୍ରିୟା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରିବା ପ୍ରକ୍ରିୟାକୁ ଆହୁରି ଅଧିକ ସରଳୀକରଣ କରାଯିବ। ନିଜ ନିଜ ଜିଲ୍ଲାରେ ଜମାକାରୀ କ୍ଷତିଗ୍ରସ୍ତ କିପରି ଟଙ୍କା ଫେରିପାଇବେ ସେ ନେଇ ଅଧିକ ମାନବ ସମ୍ବଳ ବୃଦ୍ଧି ପାଇଁ ଅର୍ଥ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ସେବଳେ ନିର୍ବାଚନ ପ୍ରଚାର ବେଳେ ଚିଟ୍ଫଣ୍ଡ ଦୋଷୀଙ୍କ ବିରୋଧରେ 18 ମାସ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ସଂଖ୍ୟା ଅନୁସାରେ ଆମେ ତ ବର୍ତ୍ତମାନ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପରେ ଟୋଟାଲ 4,72,000 ଆରାଉଣ୍ଡ ମାନେ ବେନିଫିସିଆରି ଅଛନ୍ତି। ହାଇଟେକ୍ରେ ଆରାଉଣ୍ଡ 8,000 ହାଇଟେକ୍ର ବେନିଫିସିଆରି ଅଛନ୍ତି। ତା'ର ସମ୍ପୂର୍ଣ୍ଣ ତଥ୍ୟ ବି ଆମ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇପାରିବି, କିନ୍ତୁ ଏତିକି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ମାନଙ୍କୁ ଯେଉଁଟା ଦିଆଯିବ ସେଇଟା ପ୍ରଥମ ପର୍ଯ୍ୟାୟରେ ଯେଉଁଟା ବିଲୋ 10,000 ଡିପୋଜିଟର୍ ଯେଉଁମାନଙ୍କର ଅଛି ସେଇ କ୍ୟାପ୍ଟା ଅଛି, ମାନେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ରେ ପ୍ରଥମେ ସରକାର ନିର୍ଦ୍ଦେଶ ମାନେ ଗୋଟେ କ୍ୟାପ୍ କରିଛନ୍ତି, ଯେଉଁ 10,000 ବିଲୋ ଯେଉଁ ଡିପୋଜିଟର୍ ଅଛନ୍ତି ସେମାନଙ୍କୁ ଆମେ ଆଗ ପେମେଣ୍ଟ କରାଯିବ। ତ ସେତେବେଳେ ବହୁତ ଲୋକ ତା ଦେହରେ କଭର୍ ହେଇଯିବେ, ତାପରେ ନେକ୍ସଟ କ୍ୟାପ୍ ଅଲଗା ଲୋକମାନଙ୍କୁ ବି ପେମେଣ୍ଟ ହବ କୋର୍ଟର ଡାଇରେକ୍ସନ ଅନୁସାରେ। ଭାଇଓ ବହନୋ, ଭାଜପା ନେ ଏକ ସଂକଳ୍ପ ପତ୍ର ଘୋଷିତ କିଆ ହେ 18 ମହିନେ ମେ ଚିଟ୍ ଫଣ୍ଡ କେ ସାରେ ଦୋଷୀଓ କୋ ଜେଲ କି ସଲାକୋ କେ ପିଛେ ଡାଲକର ଉନକୋ ଲୌଟା ଦିଆ ଯାଏଗା ପଇସା। ସାରର ତ ଦୀର୍ଘ ଦୀର୍ଘ 10 ବର୍ଷ ହେଲାଣି ସାରର ପଇସା ମିଳେ ଏମିତି। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆଶା କରାହେଉଛି ଆମ ଚିଟ୍ଫଣ୍ଡ ପଇସା ବି ପ୍ରତିଶ୍ରୁତି ଦିଆହେଇଛି, ଚିଟ୍ଫଣ୍ଡ ପଇସା ମିଳିବ ଆମେ ବି ଆଶା କରି ରହିଛୁ। ଆମର ମୂଳ ଫଣ୍ଡ 2,00,000 ପାଖାପାଖି ଅଛି, ଆଉ ଆମେ ଚିନ୍ତା କରୁଛୁ ଆମର ମାନେ ସୁଧ ଦରକାର ନାହିଁ, ଆମେ ମୂଳ ପଇସା ଦୁଇଟା ପାଇଲେ ଖୁସି ହେବୁ। ଗ୍ରୀନ ରେ ପଇସା ରଖା ହେଇଥିଲା, ସେତେବେଳେ ଲାଭ ବି ମଧ୍ୟ ପାଉଥିଲୁ, ଦେଇଥିଲୁ, ଉଠାଉଥିଲୁ ସବୁକିଛି। ମଝିରେ ସରକାର ୟାଦରେ ହାତ ଦେଇକି ଯେତିକି ପଇସା ଦୁଃଖୀ ଗରିବ ବ୍ୟବସାୟୀ ଯେଉଁ କରୁଛନ୍ତି ଡେଲି 10-20 ଟଙ୍କା ରଖୁଥିଲେ ସବୁ ପଇସା ସରକାର ଦ୍ୱାରା ଏଇଟା ବନ୍ଦ କରିଦିଆଗଲା। ତ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ସବୁ ଯେଉଁ ବିଭିନ୍ନ ସମୟରେ ଯୋଜନା କରିଦେଇଛନ୍ତି, ସରକାର ଯଦି ସେଇ ଜିନିଷ ହାତକୁ ନେଇଥିଲେ ସମସ୍ତ ପଇସା ପାଇଯାଇଥାନ୍ତେ। ଏ ସରକାର ଆସିଲା ପରେ ଭାବୁଛୁ ଆସିଯିବ ବୋଲି, ଆମେ ଭାବୁଛୁ ମୋଦୀ ସରକାର ଆସିଗଲେ ଓଡ଼ିଶାକୁ ଦୃଷ୍ଟି ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।